ଯଦି ଆପଣଙ୍କ ନଳକୂପରେ ଶୁଦ୍ଧ ପାଣି ବଦଳରେ ଖାଲି ବାଲି ପାଣି ଆଉ ମାଟି ବାହାରନ୍ତା, ତେବେ ଆପଣମାନେ କ'ଣ କରନ୍ତି? ଆମ ଗାଁରେ ଆଜି ଠିକ୍ ଏହା ହିଁ ହୋଇଛି। क्या बात कर रहे हैं? ହ୍ୟାଲୋ ଗାଇସ୍, ଆପଣମାନେ ବନ୍ୟାରେ କେମିତି ଅଛନ୍ତି? 2 ଦିନ ହେଲାଣି ଆମ ଗାଁର ପରିସ୍ଥିତି ଜମାରୁ ଭଲ ନାହିଁ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଲୋକମାନଙ୍କ ଘର ଦ୍ୱାର, ବିଲ ବାଡ଼ି ସବୁ କିଛି ବୁଡ଼ି ଯାଇଛି। ଗାଁ ଲୋକମାନେ ମାଛ ଧରିବାରେ କଞ୍ଚି କରନ୍ତିନି। ଦେଖୁନାହାନ୍ତି, ରାସ୍ତା ଉପରେ ଜାଲ ବସେଇ ଦେଇ ଯାଇଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ମୁଖ୍ୟ ରାସ୍ତା। ରାସ୍ତା ବୋଲି କିଛି ଜଣା ପଡୁନି, ଲାଗୁଛି ଯେମିତି ନଦୀ ବହୁଛି। 2 ଦିନ ହେଲାଣି ପାଣି ଜମା ଛାଡ଼ିବାର ନାଁ ଧରୁନି। ଯେଉଁ ଚାଷୀମାନେ ମାସ ମାସ ଧରି ପରିଶ୍ରମ କରି ପରିବା ଏବଂ ମାଛ ଚାଷ କରିଥିଲେ, ଆଜି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ଆଉ ସବୁଠୁ ବଡ଼ ସମସ୍ୟା ହେଲା ପିଇବା ପାଣି। ଭାଇ, ସବୁ କିଛି ଠିକ୍ ଥିଲା, କିନ୍ତୁ ଏଇ ବନ୍ୟା ଆସିବା ଦିନରୁ ହିଁ ବାଲିଆ ପାଣି ବାହାରିବା ଆରମ୍ଭ କଲା। କିନ୍ତୁ ଆଉ ଗୋଟିଏ ଟ୍ୟୁବୱେଲରେ ପାଣି ବାହାରୁଛି, ସେଠି ସମସ୍ତେ ପାଣି ନେଉଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ରିଲିଫ ବଣ୍ଟନ କେନ୍ଦ୍ର ପାଖରେ। ଏଠାରେ ପ୍ରଶାସନ ତରଫରୁ ଲୋକମାନଙ୍କର 250 ଗ୍ରାମ ଚୁଡ଼ା ଏବଂ 10 ଗ୍ରାମ ଗୁଡ଼ ଦିଆଯାଉଛି। ଆପଣମାନେ କୁହନ୍ତୁ, ଗୋଟିଏ ଗରିବ ପରିବାର ଏତିକି ଖାଇ କ'ଣ ଚଳିପାରିବ? କ'ଣ କହିବ ଆଜିକାଲିକା ସରକାର? ପରିସ୍ଥିତି ସତରେ ଗମ୍ଭୀର। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଶୀଘ୍ର ପାଣି ଛାଡ଼ିଯାଉ ଏବଂ ସବୁ କିଛି ସ୍ୱାଭାବିକ ହେଇଯାଉ। ଆପଣମାନେ ସାବଧାନରେ ରୁହନ୍ତୁ, ପାଣି ଫୁଟାଇ ପିଅନ୍ତୁ, ପିଲାମାନଙ୍କୁ ପାଣି ପାଖକୁ ଯିବାକୁ ଦିଅନ୍ତୁ ନାହିଁ। ରହୁଛି, ଜୟ ଶ୍ରୀରାମ।